144 ଧାରା। ଗତକାଲି ମାର୍ଶାଘାଇ ବିଡିଓଙ୍କ ବାସଭବନ ନିକଟରୁ ଏକ ଗାଡ଼ିରୁ ଇଭିଏମ୍ ବେଳେବେଳେ ଆମେ ଦେଖିବାକୁ ଶୁଣିବାକୁ ପାଇଥାଉ ଯେ କିଛି ସ୍ଥାନରେ ଶାନ୍ତି ବ୍ୟବସ୍ଥା ବନେଇ ରଖିବା ପାଇଁ ଧାରା 144 ଜାରି କରି ଦିଆଯାଇଥାଏ। କେଉଁଠି ବି, କେଉଁ ବି ସହରରେ ଯଦି ପରିସ୍ଥିତି ବିଗିଡ଼ିବାକୁ ଥାଏ, ତା ପୂର୍ବ ଅନୁମାନରେ କିମ୍ବା କେଉଁ ଘଟଣା ଘଟିଲା ପରେ ପରିସ୍ଥିତି ଯଦି ବିଗିଡ଼ିଯାଏ, ତ ଧାରା 144 ଲଗାଇ ଦିଆଯାଇଥାଏ। ବେଳେ ପରେ ଧାରା 144 କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ସ୍ୱାଗତ କରୁଛି ଆପଣଙ୍କୁ ସତ୍ୟ ଏଲ୍ଏଲ୍ବିକୁ। ସିଆର୍ପିସି ଧାରା 144 ଶାନ୍ତି ବ୍ୟବସ୍ଥା ବନେଇ ରଖିବା ପାଇଁ ଲଗାଇ ଦିଆଯାଇଥାଏ। ସିଆର୍ପିସି ଧାରା ଯାହା ସମ୍ବିଧାନର ଦଣ୍ଡ ବ୍ୟବସ୍ଥାକୁ ବୁଝାଇଥାଏ। ଏ ଧାରାକୁ ଲଗାଇବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟ୍ ଗୋଟିଏ ନୋଟିଫିକେସନ୍ ଜାରି କରିଥାନ୍ତି। ଖରାପ ବ୍ୟବହାର ଯାହା ନିୟମ ବିରୁଦ୍ଧ, ସେପରି କାର୍ଯ୍ୟକ୍ରମକୁ ଅନୁମତି ଦେଇନଥାଏ ଆଇନ। ଆଉ ସେହିପରି ଘଟଣା ଘଟାଉଥିବା ବ୍ୟକ୍ତି ଆଇନ ଆଗରେ ଦୋଷୀ ସାବ୍ୟସ୍ତ ହୋଇଥାଏ ଏବଂ ଦୋଷୀ ଦଣ୍ଡ ପାଇବାକୁ ପଡ଼ିଥାଏ। ତ ସିଆର୍ପିସି ଧାରା 144 ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଆଦେଶ କ୍ରମେ ପୋଲିସ ଫୋର୍ସ ନିୟୋଜିତ ହୋଇଥାଏ ଏବଂ ସେହି ସ୍ଥାନରେ ଶାନ୍ତି ବ୍ୟବସ୍ଥା ବନାଇବାକୁ ପଡ଼ିଥାଏ। 144 ଧାରା ଲାଗୁଥିବା ସମୟରେ ଏବଂ ଯେଉଁ ସ୍ଥାନରେ ଲଗାଇ ଦିଆଯାଇଥାଏ, ସେଠାରେ 5 କିମ୍ବା 5ରୁ ଅଧିକ ବ୍ୟକ୍ତି ଏକାଠି ହୋଇପାରିବେ ନାହିଁ କି ବୁଲିପାରିବେ ନାହିଁ ଏବଂ କୌଣସି ପ୍ରକାରର ମାରଣାସ୍ତ୍ର ନେବା ଆଣିବା ଉପରେ ବି ପ୍ରତିବନ୍ଧ ଲଗାଇ ଦିଆଯାଇଥାଏ। ଏହି ଧାରାକୁ ଯେଉଁ ବ୍ୟକ୍ତି ପାଳନ ନ କରେ କିମ୍ବା ଧାରାକୁ ଭାଉଲେସନ୍ କରେ, ତାକୁ ଧାରା 107 କିମ୍ବା ଧାରା 151ରେ ତାକୁ ଗିରଫ କରାଯାଇଥାଏ। ଏହି ପ୍ରକାରର ଅପରାଧରେ 1 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥାଏ। କିନ୍ତୁ ଯେହେତୁ ଏହା ଗୋଟିଏ ବେଲେବୁଲ୍ ଅଫେନ୍ସ ବା ଜାମିନ ଯୋଗ୍ୟ ଅପରାଧ ଅଟେ, ତେଣୁ ଜାମିନ ସହଜରେ ମିଳିଯାଇଥାଏ। ଗୋଟିଏ ବେଲ୍ ବଣ୍ଡ ଭରିବା ପରେ ଜାମିନ ମିଳିଯାଏ। 144 ଧାରା ଲାଗିଥିବା ସମୟରେ ସନ୍ଦିଗ୍ଧ ବ୍ୟକ୍ତିକୁ ସେହି ସ୍ଥାନରୁ ଅଲଗା ସ୍ଥାନକୁ ସ୍ଥାନାନ୍ତର କରାଯାଇଥାଏ କିମ୍ବା ସେହି ସ୍ଥାନକୁ ଅଲଗା ସ୍ଥାନରୁ କୌଣସି ଲୋକକୁ ଆସିବାକୁ ମନା କରାଯାଇଥାଏ। ସନ୍ଦିଗ୍ଧ ବ୍ୟକ୍ତି ଆରେଷ୍ଟ ହେଲା ପରେ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର ହେବାକୁ ପଡ଼ିଥାଏ। ଯଦି ବେଲ୍ ବଣ୍ଡ ଭରି ନଥାଏ, ତାହେଲେ ସନ୍ଦିଗ୍ଧ କିମ୍ବା ଦୋଷୀକୁ ଜେଲ୍ ପଠାଇ ଦିଆଯାଇଥାଏ। ଏହି ମାମଲାରେ ଅଧିକରୁ ଅଧିକ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଯଦି କୌଣସି ସରକାରୀ କାର୍ଯ୍ୟରେ ବାଧା କିମ୍ବା ଆଦେଶ ଭଙ୍ଗ କରାଯାଇଥାଏ, ତାହେଲେ ଆଇପିସି ଧାରା 188 ଅନୁସାରେ ସରକାରୀ ଆଦେଶକୁ ଅମାନ୍ୟ କରିବାରେ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦିଆଯାଇପାରେ। ଏହି ମାମଲାରେ ଅଧିକରୁ ଅଧିକ 1 ମାସ ଜେଲ୍ ଏବଂ 200 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ଧାରା 144 ଅନୁସାରେ ଯଦି ଆରୋପି ଦଙ୍ଗା କରିଥାଏ କିମ୍ବା ମାରପିଟ କରିଥାଏ ଏବଂ ସରକାରୀ କାମରେ ବାଧା ଦେଇଥାଏ, ଏମିତି ମାମଲାରେ ଅଲଗା ଅଲଗା ଆଇପିସି ଧାରା ଲାଗିପାରେ, ଯାହା ଧାରା ସିଆର୍ପିସି 44ରେ ଲିଖିତ। ତ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ କିଛି ଜାଣିବାରେ ସାହାଯ୍ୟ କରିଥାଏ କିମ୍ବା ଭଲ ଲାଗିଥାଏ, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।